ଜୟ ଜଗନ୍ନାଥ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକିରି ଦିଦି, ମୁଁ ଆଉ ଆମ ପୁଅମାନେ ନନ୍ଦିକେଶ୍ୱର ମନ୍ଦିରକୁ ଗଲୁ। ରଜରେ ଆମେ କ'ଣ କ'ଣ କଲୁ, ତାହା ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ ପ୍ରଥମେ ଆମେ ମନ୍ଦିରକୁ ଯେଉଁ ଗଲୁ, ଆଜି ଗଲାବେଳକୁ ମନ୍ଦିର ବହୁତ ଭିଡ଼ ଥିଲା, କାହିଁକିନା ସଂକ୍ରାନ୍ତିରେ ଅନେକ ଲୋକ ପୂଜା କରିବା ପାଇଁ ଆସନ୍ତି, ରଜସ୍ଥଳା ସଂକ୍ରାନ୍ତି ଯେହେତୁ। ପାଖ ଗାଁରେ ଚୈତନ୍ୟ ମହାପ୍ରଭୁଙ୍କୁ ନେଇକି ମହୋତ୍ସବ ହେବାର ଥିଲା, ତେଣୁ ଗୋଟେ ଡିଜେ ସହ ସେମାନେ ଚୈତନ୍ୟ ମହାପ୍ରଭୁଙ୍କୁ ନେଇକିରି ଯାଉଥିଲେ। ଆଉ ଆମ ପୁଅ ଯେମିତି ଡିଜେର କଥା ଶୁଣିଛି, ସିଏ ତ ପୁରା ନାଚିଛି। ଆଉ ତାପରେ ଆମେ ଏଇଠି ପୂଜା କରିବା ପାଇଁ ବସିଯାଇଛୁ। ଆଉ ମନ୍ଦିର ଭିତରେ ଯାଇକି ଆମେ ସେଇଠି ପ୍ରଣାମ କଲୁ। ଦିଦି ବାହାରେ ଯେଉଁ ଶିବ ଅଛନ୍ତି, ସେଇଠି ଯାଇକି ତା ଧୂପ ଲଗାଉଥିଲା। ତାପରେ ଆମେ ସେଠି ପରିକ୍ରମା କଲୁ। ଆଉ ପରିକ୍ରମା କଲା ପରେ ଆମେ ସେଠି ମନ୍ଦିରରୁ ଜଷ୍ଟ ପଳେଇ ଆସିବା ପାଇଁ ବାହାରୁଥିଲୁ, ତା ବାପା ଆସିକି ସଡ଼ନ୍ ପହଞ୍ଚିଲେ। ତା ବାପା ପୁଣି ଥରେ ସେଇଠି ପୂଜା କଲେ ଆଉ ଆମ ପୁଅ ଯାଇକି ପୁଣି ଥରେ ପୁଷ୍ପାଞ୍ଜଳି ଦେଲା। ଆଉ ପୂଜା ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଏଇଟା ହେଉଛି ପ୍ରାଚୀ ଆମର, ପ୍ରଥମେ ଦୋଳିକୁ ସେଇଠି ପତ୍ରରେ ସବୁ କ'ଣ ସଜାଉଥିଲା। ଆଉ ଆମ ଭାଇ ଯେଉଁ କ୍ରିଷ୍ଣା, ସିଏ ଦଉଡ଼ି ସବୁ ଟଙ୍ଗେଇ ଦେଇ ପଳେଇଥିଲା। ତାପରେ ଆମ ପ୍ରାଚୀ, କାଲି ଆମେ ଏଇଟା ରେଡ଼ି ହେଇଥିଲୁ। ପ୍ରାଚୀ ଆମକୁ ସମସ୍ତଙ୍କୁ ଅଳତା ପିନ୍ଧେଇ ଦେଉଛି। ଆଉ କାଲି ଆମେ ଟୋଟାଲି ବି ମାନେ ସେତେଟା ବେଶୀ ଏନ୍ଜୟ କରିନୁ, କାହିଁକିନା ସନ୍ଧ୍ୟା ଟାଇମ୍ରେ ହିଁ ବାହାରିଲୁ। ପ୍ରାଚୀକୁ ଜ୍ୱର ହେଇଥିଲା ବୋଲି ତା ଦେହ ଟିକେ ବି ଭଲ ନଥିଲା। ତ ରଜ ମାନେ ତ ଦୋଳି ଝୁଲା, ଯେଉଁଟାକି ମୋତେ ଟିକେ ବି ଭଲ ଲାଗେନି, କାହିଁକିନା ମୋ ମୁଣ୍ଡ ବହୁତ ବୁଲାଏ। ତ ଏମାନେ ତାଙ୍କର ମଜା କରୁଛନ୍ତି। ପ୍ରାଚୀ ଆମର ଯାଇକି ତା ଦୁଇ ଭଉଣୀ, ସେମାନେ ସେଇଠି ଦୋଳିରେ ଝୁଲୁଛନ୍ତି। ଆଉ ଏ ଦୁଇ ଭଉଣୀଙ୍କର ଜମା ବି ପଡ଼େନି, ଖାଲି କେମିତି କେଜାଣି ଦୁଇ ଜଣ ଦୁଇ ଜଣଙ୍କ ଝୁଲଉଛନ୍ତି। ସେମାନଙ୍କର ତ ଇଚ୍ଛା ହେଲେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ପକେଇ ବି ଦେବେ, ଜମା ପଡ଼େନି ଦୁଇ ଜଣଙ୍କର। ଏଇଠି ଆମର ପୁତୁରା ଆଉ ମୋ ଭାଇ, ଏମାନେ ସବୁ ପଛରେ ଦୋଳି ଝୁଲିଲେ। ଆଉ ଏମାନେ ପୁଅ ହେଇକି ବି ଏମାନଙ୍କର କି ମଜା ଦୋଳି ଝୁଲିବା ପାଇଁକିରି। ତାରେ ମୁଁ ସବା ଶେଷରେ ମୁଁ ଟିକେ ସେଇଠି ଝୁଲିଦେଲି। ଆଉ ଆଜି ଆମେ ଫାଇନାଲି ରେଡ଼ି ହେଲୁ। ଆଜି ଆମେ ରଜ ପାନ ବି ବନେଇଲୁ। ତ ପ୍ରଥମେ ଆମ ମଉସା ଆଉ ପ୍ରାଚୀ, ସେମାନେ ସେଇଠି ସୁପାରି କଟାରେ ଲାଗିଛନ୍ତି। ତାପରେ ଦେବୀ ଆମର ଯାଇକି ସବୁ ରଜ ପାନରେ ସବୁ ସଜ ନେଇକି ପଳେଇ ଆସିଥିଲା। ଏପଟେ ଆମ ପୁଅ ଯେଉଁ ଦୋଳି ଟଙ୍ଗା ହେଇଥିଲା, ସିଏ ତାର ସବୁ ଖୋଲିବାରେ ରେଡ଼ି ଅଛି। ପ୍ରାଚୀ ଆମର ସବୁ ସଜ ନେଇକିରି ଆମେ ଯେଉଁଠି ଦୋଳି ଟାଙ୍ଗିଥିଲୁ, ସେଇଠିକି ସିଏ ଆସିଲା। ସାଙ୍ଗରେ ଆମେ ଗୀତ ବଜାଇବା ପାଇଁ ବ୍ଲୁଟୁଥକୁ ବି ନେଇକି ଆସିଥିଲୁ। ତାପରେ ଆମେ ମା ପୁଅ ଟିକେ ସେଇଠି ଗୀତ ଶୁଣିକିରି ଟିକେ ନାଚି ଦେଉଛୁ ଆଉ ମନ ଟିକେ ଖୁସି ଅଛି। ତାପରେ ଦେଖିବାକୁ ତ ଆମ ପାନ ପାଇଁ ଆମେ କେତେ କ'ଣ ସବୁ ଆଣିଥିଲୁ। ଦେବୀ ଏସବୁ ସବୁ ଆଣିଥିଲା, ମଉସା ବି ଆଣିଥିଲେ। ଆମେ ତ କେବେ ରଜ ପାନ ଭାଙ୍ଗିନୁ, ଆଜି ଫାର୍ଷ୍ଟ ଟାଇମ୍ ହିଁ ଭାଙ୍ଗୁଛୁ। ଆଉ ଏକା ସାଙ୍ଗରେ ମିଶିକି ରଜ ପାଳିବାର ଭାଗ୍ୟ ତ ଆମକୁ ମିଳେନି। ତ ଏଇ ବର୍ଷ ଯେହେତୁ ସବୁ ଭଉଣୀମାନେ ଏକାଠି ଅଛୁ, ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ଟିକେ ରଜ ଭଲ ଭାବରେ ମନେଇବା। ଫାଇନାଲି ଆମେ ଏଇଠି ରଜ ପାନକୁ କେମିତି ଭଙ୍ଗା ହୁଏ ଦେଖିପାରୁଥିବେ। ଆମେ ଯେତିକି ପାରିଛୁ ସେତିକି କରିଛୁ। ଆଜି ବି ପ୍ରାଚୀ ଆମ ସମସ୍ତଙ୍କୁ ଅଳତା ପିନ୍ଧେଇକି ଦେଲା। ଆଉ ସିଏ ଯେହେତୁ ଆମର ମେକଅପ୍ ଆର୍ଟିଷ୍ଟ, ତେଣୁ ସିଏ ଆମକୁ ଅଳତା ଭଲ ଭାବରେ ହିଁ ଲଗେଇ ଦେଉଥିଲା। ପ୍ରାଚୀ ଆମର ମେହେନ୍ଦି ବି ଭଲ କରେ। ଏପଟେ ଆମ ପିଲାମାନେ ସମସ୍ତେ ବସିକିରି ସେଇଠି କ୍ୟାରମ୍ ଖେଳୁଥିଲେ। ଆମ ଭାଇମାନେ, ସେମାନେ ସବୁ କ୍ୟାରମ୍ ଏପଟେ ଖେଳୁଥିଲେ। ସେମାନଙ୍କର ବି ଗୋଟେ ଅଲଗା ମଜା, ସେମାନେ ତ ଆଉ କିଛି କରିପାରିବେନି, ତ ବସିକିରି କ୍ୟାରମ୍ ଖେଳୁଥିଲେ। ଆଉ ମୁଁ ଏପଟେ ଯେଉଁ ପାନ ଏବେ ଭାଙ୍ଗି ସାରିଥିଲୁ, ତ ସେ ପାନ ଗୁଡ଼ାକୁ ନେଇକିରି ମୁଁ ଗୋଟେ ଖାଇଲି। ତାପରେ ଆମେ ଦୋଳି ଝୁଲିବା ଆରମ୍ଭ କରିଦେଲୁ। ମୁଁ ପ୍ରାଚୀକି ଝୁଲଉଛି, ତାପରେ ଆମ ଦୀପ୍ତି ମୋତେ, ସାଚି ଦୀପ୍ତିକୁ, ଏମିତି କରି ଆମେ ଜଣ ଜଣ କରି ସମସ୍ତେ ଟିକେ ଦୋଳି ଝୁଲିଲୁ। ଆଉ ଦୋଳି ଝୁଲିଲା ପରେ ଆମେ ରଜ ପାନ ଗୋଟେ ଗୋଟେ ଖାଇଲୁ। ଆଉ ଦେଖିପାରୁଥିବେ, ଆଉ ଇଏ ତ ପୁରା ପାଟି ଫୁଲେଇ ଦେଇଛି ଖାଇକିରି। ଏପଟେ ଆମ ବାବି ବି ଝୁଲୁଛି। ସେପଟେ ଆମ ଭାଇ ଆଉ ପୁତୁରା ସବୁ ଆସିଲେ ଦୋଳି ଝୁଲିବା ପାଇଁ। ସେମାନଙ୍କର କି ଖୁସି ଦୋଳି ଝୁଲିବା ପାଇଁକିରି। ଏଇଠି ଗପି ଆମର ଉଠି ପାରୁନଥିଲା, ତ ବାବୁ ତାକୁ ହେଲ୍ପ କରି ଦୋଳି ଉପରକୁ ଉଠେଇ ଦେଲା। ପଛରେ ଆମ କଟ ଦୋଳି ଝୁଲି ଦେଉଛି। ଆଉ ଇଏ ହେଉଛନ୍ତି ଆମ ମଉସା, ଯିଏକି ଏତେ ସବୁର ଆୟୋଜନ ଆମ ପାଇଁ କରିଛନ୍ତି। ସନ୍ଧ୍ୟାବେଳେ ଆମ ଘରେ ପୁର ପିଠା ତିଆରି ହେଲା, ଯେହେତୁ ମଉସା ମାଉସୀ ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଏଇଠି ପୁର ପିଠା ବସି ବନାଉଛୁ, ତାପରେ ଏଇଟାକୁ ସିଝାଯିବ। ଫାଇନାଲି ଏ ବର୍ଷର ରଜ ସଜବାଜ କିଛି ଏଇଭଳିଆ ଆମର ଥିଲା ଆଉ ରଜକୁ ଆମେ ଏଇଭଳିଆ ମନେଇଲୁ। ରହିଲି, ଜୟ ଜଗନ୍ନାଥ।